ଆରମ୍ଭ ହୋଇଛି ଶ୍ରାବଣ ମାସ। ଶ୍ରାବଣ ମାସ ଉପଲକ୍ଷେ କାଉଡ଼ିଆମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ପ୍ରତ୍ୟେକ ନଦୀକୂଳ କଥା କହିବା ଏବଂ ଅନ୍ୟ ଜାଗା କଥା କହିବା, କାଉଡ଼ିଆମାନେ ହଜାର ହଜାର ସଂଖ୍ୟକ ଶୈବପୀଠକୁ ଯାତାୟାତ କରୁଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ। ମୁଁ ସିଧା ଚିତ୍ର ଦେଖିବା ପାଇଁ ଚାହିଁବି। ଏ ଆମେ ରହିଛୁ ଆଠଗଡ଼ ବ୍ଲକ ଅଞ୍ଚଳର ଯେଉଁ ବାରୁଣୀ ଘାଟ ରହିଛି। ବାରୁଣୀ ଘାଟରେ ଆମେ କହିପାରିବା ଆଠଗଡ଼ ବ୍ଲକର ସବୁଠାରୁ ବଡ଼ କାଉଡ଼ିଆ ସଂଘ ଖୁଣ୍ଟୁଣି କାଉଡ଼ିଆ ସଂଘ ବର୍ତ୍ତମାନ ଯାଉଛନ୍ତି ବାବା କପିଳାସଙ୍କ ପାଖକୁ, ତାଙ୍କୁ ଆଲୋଚନା କରିବା। ଭାଇନା କହିବେ ବାବା ଚନ୍ଦ୍ରଶେଖରଙ୍କ ପାଖକୁ ଆପଣ ପାଣି ନେଇ ଯାଉଛନ୍ତି, କେମିତି ମନରେ କ'ଣ ବିଶ୍ୱାସ ରହିଛି? ବହୁତ ବିଶ୍ୱାସ ଠାକୁରଙ୍କ ପାଖରେ। ଏଇ ଦିନକୁ ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ, ଯାହା ଏଇ ଦିନ ଆସିକି ପହଞ୍ଚିଛି। ଆମେ ପ୍ରାୟ 200 କାଉଡ଼ି ଭାଇମାନେ ଆମେ ଏକାଠି ହେଇ ଚନ୍ଦ୍ରଶେଖର ପୀଠକୁ ମାନେ ଆଜି ଯାଉଛୁ, ସୋମବାର ପାଣି ଢାଳିବୁ ବୋଲି। ଯଦି କହିବା ଖୁଣ୍ଟୁଣି କାଉଡ଼ିଆ ଶଙ୍ଖ ଦୀର୍ଘ ବର୍ଷ ଧରି ବାବା ଚନ୍ଦ୍ରଶେଖରଙ୍କ ପାଖକୁ ଯାଉଛନ୍ତି, କ'ଣ ସବୁ ବିଶ୍ୱାସ ରହିଛି ଏବଂ ଯେଉଁମାନେ ଯାଉଛନ୍ତି ଜଳାଭିଷେକ କରିବାକୁ ତାଙ୍କର ମନସ୍କାମନା କେତେ ମାତ୍ରାରେ ପୂର୍ଣ୍ଣ ହେଉଛି? ବହୁ 100% ଜାଣିବ ପୂରଣ ହେଉଛି। ଠାକୁର ଯାହା ଆମେ ଭଗବାନଙ୍କୁ ମାନସିକ କରିକି ଯାଉଛୁ, ମାନସିକ ଆମର ପୂରଣ ହେଉଛି। ଏଇ ଦିନକୁ ଆମେ ବହୁତ ଦିନରୁ ଅପେକ୍ଷା କରୁ ଏବଂ ମାସକ ଆଗରୁ କାମ କରି କାମ ରେଡ଼ି ହେଇଯାଉ ଏଇ ଦିନକୁ ଯିବାକୁ। ତାହେଲେ ଏ ବର୍ଷ 2 ମାସ ପଡ଼ୁଛି, 2 ମାସ ଯୋଡ଼ା ମାସ ପଡ଼ିବାରୁ ଆହୁରି ଖୁସି ଅଛି। ପ୍ରଭୁଙ୍କର ଏ 2 ମାସ ଯାକ ଆମେ ପାଳନ କରିବୁ ନିଶ୍ଚିନ୍ତ ଭାବରେ। କେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ତାରି ଦୟା ହେଲେ ପଙ୍ଗୁ ଲଙ୍ଗ ହେଇକିରି ଆମ ପାଖରେ ଆଉ ଜଣେ ଅଛନ୍ତି ମଧ୍ୟ ଭାଇନା କହିବେ ଆପଣ ବାବା ଚନ୍ଦ୍ରଶେଖର ପାଖକୁ ପାଣି ନେଇ ଯାଉଛନ୍ତି ଜଳାଭିଷେକ କରିବେ, କ'ଣ ଅଛି ସବୁ ମନରେ? ମନରେ ଆଜ୍ଞା ଅପୂରନ୍ତ ଆନନ୍ଦ। ଖୁଣ୍ଟୁଣି କାଉଡ଼ି ସଂଘ ସର୍ବସ୍ୱ ମିଶ୍ର ବାବୁଙ୍କୁ କହିଲେ ଅତ୍ୟୁକ୍ତି ହେବନି ଆଜ୍ଞା। ତାଙ୍କର ଆୟୋଜନରେ ଏତେ ବଡ଼ ଅନୁଷ୍ଠାନ 200ରୁ ଉର୍ଦ୍ଧ ସମସ୍ତ ଜଞ୍ଜାଳ ବୁଝି ପ୍ରଭୁଙ୍କ ଆନୁକୂଲ୍ୟରେ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ ମହାବାରୁଣୀ ସ୍ନାନ ଯେଉଁ କ୍ଷେତ୍ରରେ କରାଯାଏ, ନାରାୟଣେଶ୍ୱରଙ୍କର ପବିତ୍ର ଧାମ, ସେଇଠାରୁ ପାଣି ଉଠାଉ। ସମସ୍ତେ ଗୋଟିଏ ମନ ହୋଇ ଗୋଟିଏ କାମନା ରଖି ପ୍ରଭୁଙ୍କ ପାଖରେ ପାଣି ଢାଳୁ, ଜଗତ ମଙ୍ଗଳ ଚିନ୍ତା କରୁ। ଆଜି ଏତେ ଦିନ ପରେ ଯେଉଁ ଦୁଃଖ ଥିଲା, ଜଗତ ଯେଉଁ ଭଳିଆ ସମସ୍ୟା ଦେଇ ଗତି କରୁଛି, ଭଗବାନ ପାଖେ ଏତିକି ନିବେଦନ, ପ୍ରଭୁ ସମସ୍ତଙ୍କ ମନରେ ଏମିତି ଆନନ୍ଦ ଭରିଦିଅନ୍ତୁ। ଜଗତ ମଙ୍ଗଳ ପାଇଁ ମହାଦେବ ସେଦିନ ବିଷ ପାନ କରିଥିଲେ, ଆଜି ତାଙ୍କରି ବ୍ରତ ଯୋଡ଼ା ଶ୍ରାବଣରେ ମନରେ ଅସମ୍ଭବ ପ୍ରକାର ଆନନ୍ଦ, କାହିଁକି ଅବିଶ୍ୱାସନୀୟ ହେଲେ ମଧ୍ୟ ସମ୍ଭବ ଲାଗୁଛି କାହିଁକି ନା? ପ୍ରଭୁ ନିଶ୍ଚିତ ମଙ୍ଗଳମୟ, ସମସ୍ତଙ୍କର ମଙ୍ଗଳ କରିବେ, ମନରେ ସମସ୍ତଙ୍କର ପୂରନ୍ତା ଖୁସି ଆଜ୍ଞା। ଆପଣ ଯାହାକୁ ପଚାରନ୍ତୁ, ହଜାର ହଜାର ବର୍ଷ ହଜାର ହର୍ଷ ବର୍ଷ ଭକ୍ତ କାଉଡ଼ିଆ ସଂଘ ଯେଉଁ କ୍ଷେତ୍ରକୁ ଯିବେ ଶୈବ କ୍ଷେତ୍ରରେ ଏଇଭଳିଆ ଭିଡ଼ ଚାଲିଥିବ, ଆନନ୍ଦ ତ କହିବା ସମ୍ଭବ ନୁହେଁ, କାହିଁକି ନା ମଙ୍ଗଳମୟଙ୍କ କରୁଣା ଅପାର। ଯଦି ଚନ୍ଦ୍ରଶେଖର ଆମେ ଯେଉଁଦିନଠାରୁ ଯାଉଛୁ ଖୁଣ୍ଟୁଣି କାଉଡ଼ି ସଂଘ ମାଧ୍ୟମରେ, ପ୍ରଭୁ ସମସ୍ତଙ୍କର ଦୁଃଖ ସୁଖେ ମନ ବାସନା ପୂର୍ଣ୍ଣ କରିଛି ଏବଂ ଭରସା ଅଛି ପ୍ରଭୁ ନିଶ୍ଚିତ ପୂର୍ଣ୍ଣ କରିବ। ଜଗତ ମଙ୍ଗଳ ହେଉ, ପ୍ରଭୁଙ୍କ ପାଖେ ଏତିକି ନିବେଦନ। ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କ ମନରେ ଶିବଙ୍କ ପ୍ରତି ଅପୂରନ୍ତ ଆନନ୍ଦ ଭରିଛି, ଆମ ଆପଣମାନେ ଜନସମାଜରେ ଏମିତି ବିଚ୍ଛୁରିତ କରିଥାନ୍ତୁ, ଏତିକି କହି ହର ହର ମହାଦେବ। ନିଶ୍ଚିନ୍ତ ଭାବରେ ଶୁଣୁଥିଲେ ଭାଇନା କହିବେ ଦୀର୍ଘ 2 ଦିନ ଧରି ଆପଣ ଯିବେ ପାଦରେ ଚାଲି ଚାଲି ଯିବେ ବାବାଙ୍କ ପାଖେ ପାଣି ଢାଳିବେ, କେତେ କଷ୍ଟ? ଆମେ ଆଜ୍ଞା କିଛି ଜାଣିପାରୁନୁ, ଚନ୍ଦ୍ରଶେଖରଙ୍କୁ ଡାକି ଡାକି ଆମେ ଯାଉ, ଗୋଡ଼ରେ ପାଦରେ କଷ୍ଟ କ'ଣ? ଆମେ ଠାକୁରଙ୍କୁ ଡାକି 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 ଆମେ ଯାଉ, ଆମେ ଚନ୍ଦ୍ରଶେଖରଙ୍କୁ ଡାକି ଡାକି ଆମେ ଯାଉ, କଷ୍ଟ କ'ଣ ଆମେ ଜାଣିପାରୁନୁ ପ୍ରଭୁଙ୍କୁ। ହଁ ନିଶ୍ଚିନ୍ତ ଭାବରେ ଶୁଣୁଥିଲେ, ମୁଁ କ୍ୟାମେରା ପର୍ସନ୍ କହିବି ଦେଖେଇବେ, ଜଣେ କାଉଡ଼ି ଭାଇଙ୍କର ପାଦରେ ମଧ୍ୟ କିଛି ଆଘାତ ରହିଥିଲେ ମଧ୍ୟ ସେ ଭଗବାନ ପ୍ରେମୀ ଶିବପ୍ରେମୀ, ଶିବଙ୍କ ଉପରେ ମହାବିଶ୍ୱାସ ରହିଛି ବାବା କପିଳାସ ଚନ୍ଦ୍ରଶେଖରଙ୍କ ପାଖକୁ ପ୍ରତିବର୍ଷ ଜଳ ଲାଗି କରୁଛନ୍ତି। ଏ ବର୍ଷ ମଧ୍ୟ ତାଙ୍କୁ ଆମେ ସହିତ କଥା ହେଉଥିଲୁ, ଯେତେ ଅସୁବିଧାରେ ପଡ଼ିଲେ ମଧ୍ୟ ସେ ଯିବେ ବାବାଙ୍କ ପାଖରେ, ଏହା ହିଁ ତାଙ୍କର ମନର ଏକ ପ୍ରକାର ବିଶ୍ୱାସ। କହିବେ ଆଜ୍ଞା, ଆପଣ ଯେତେ ଭାଇମାନେ ଆସିଛନ୍ତି ଆପଣ ସବୁଠାରୁ ବରିଷ୍ଠ ଏବଂ ବୟସ୍କ, କେମିତି ଦେଖୁଛନ୍ତି? ଆଜ୍ଞା କହିଲେ କାନ୍ଦ ଲାଗୁଛି। ମୁଁ ଏକ୍ସ କନେଷ୍ଟବଳ ପୋଲିସବାଲା, ଆଜିକି 30 ବର୍ଷ ତଳେ ଆମର ଯିଏ ସଂଘର ମୁଖ୍ୟ ସେ ଲିଲି ଭାଇନା କହିଲେ ଆମେ ଗୋଟେ କାଉଡ଼ିଆ ସଂଘ କରିବା। ଆଜ୍ଞା 20 ଜଣ ଲୋକ ଆମେ ଏକାଠି ହେଇଥିଲୁ, 20ରୁ ଆଜି 200 ଉପରେ। ଭଗବାନ ଦାନବୀର ହରିଶ୍ଚନ୍ଦ୍ର ଭଳିଆ ପରୀକ୍ଷା ବି ହେଇଛି। ଆଜି ଦେଖନ୍ତୁ ଆମ କାଉଡ଼ି ସଂଘର ମୁଖ୍ୟ ଯିଏ ଆଜିକି 8 ଦିନ ତଳେ ଛାତ ଉପରୁ ଭଗବାନ ପରୀକ୍ଷା କଲେ, ପକେଇଦେଲେ କାଉଡ଼ିଆ ସଂଘ ଚାଲିପାରିବନି। କିନ୍ତୁ ଆମେ ପ୍ରଭୁଙ୍କୁ ଡାକିଲୁ, ସେ ଚନ୍ଦ୍ରଶେଖର ଏ ଧାମ ତୁ ବନ୍ଦ କରିବୁ, ଯେଉଁ ଜାନୁ ଭଗ୍ନ ହୋଇଯାଇଥାନ୍ତା ଦୁର୍ଯ୍ୟୋଧନ ଭଳିଆ, ସେ ଆଜି ଦେଖନ୍ତୁ ଆମ ସାଙ୍ଗରେ ସାମ୍ନାରେ ଦେଖନ୍ତୁ, ଗୋଡ଼ ଟେକିକି ଦେଖନ୍ତୁ ଏତିକି ମୋଟା ହେଇଥିଲା, କି ପ୍ରକାର ସେ ଚନ୍ଦ୍ରଶେଖର ଭଲ କଲେ, ଏଇଟା ଆମର ପ୍ରମାଣ, ପୁରା ଏକଦମ ବିଶ୍ୱାସ। ଆଉ ଗୋଟେ ବଡ଼ ବିଶ୍ୱାସ ଦେଖନ୍ତୁ, ମୁଁ ମହାଦୁଃଖୀ, ଦୁଇଟା ମୋର ନାତି ନାତୁଣୀ ନଷ୍ଟ ହେଲେ। ନିଶ୍ଚିନ୍ତ ଭାବରେ ଶୁଣୁଥିଲେ କେଉଁଭଳି ଭାବରେ କାଉଡ଼ିଆମାନେ ମନରେ ଏତେ ବିଶ୍ୱାସ ବାବା ଚନ୍ଦ୍ରଶେଖରଙ୍କ କଥା କହିବା ଏବଂ ଅନ୍ୟାନ୍ୟ ଶୈବପୀଠ ମଧ୍ୟ ଭାରତ ବର୍ଷରେ କୋଣ ଅନୁକୋଣରେ ଏହି ଶ୍ରାବଣ ମାସରେ କାଉଡ଼ିଆମାନେ ଜଳାଭିଷେକ କରୁଛନ୍ତି, ବିଶ୍ୱାସ ରହିଛି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଈଶ୍ୱର ପ୍ରାପ୍ତି ମଧ୍ୟ ହୁଏ। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।